ରିଚ୍ ଲାଇଫ୍ ସାମାଜିକ ଅନୁଷ୍ଠାନ ତରଫରୁ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ଗରିବ ଅସହାୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କରାଯାଉଥିବା ବେଳେ ଆଜି ଏକ ଗରିବ ଶ୍ରେଣୀର କ୍ୟାନ୍ସର ପେସେଣ୍ଟକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରିଚ୍ ଲାଇଫ୍ର ସଭାପତି ଡକ୍ଟର ତାପସ ପଣ୍ଡା ଏବଂ ନିର୍ଭୟ ସୂଚନା ଦୈନିକ ଖବରକାଗଜର ମୁଖ୍ୟ ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅନ୍ତର୍ଗତ ମୁରାରୀପୁର ଗ୍ରାମର ସ୍ୱର୍ଗତ ନିରଞ୍ଜନ ଜେନାଙ୍କ ବଡ଼ ପୁଅ ପ୍ରତାପ ଜେନାଙ୍କ ଚିକିତ୍ସା ପାଇଁ ରିଚ୍ ଲାଇଫ୍ସ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ, ପ୍ରତାପ ଜେନାଙ୍କ ପିତା ସ୍ୱର୍ଗତ ନିରଞ୍ଜନ ଜେନା କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ କିଛି ମାସ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ସେତିକିରେ ଶାନ୍ତ ହୋଇନଥିଲା ନିଷ୍ଠୁର ବିଧାତା। ଘରର 32 ବର୍ଷୀୟ ରୋଜଗାରିଆ ବଡ଼ ପୁଅ ପ୍ରତାପ ଜେନା ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଉତ୍ତମ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥର ବହୁତ ଆବଶ୍ୟକତା ପଡ଼ୁଥିଲା। ହେଲେ ଅତି ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଉତ୍ତମ ଚିକିତ୍ସା ପାଇଁ ସେ ସକ୍ଷମ ହୋଇପାରୁନଥିଲେ। ଏହି ଖବର ନିର୍ଭୟ ସୂଚନା ଖବରକାଗଜରେ ପ୍ରକାଶ ପାଇବା ପରେ ରିଚ୍ ଲାଇଫ୍ସ ସାମାଜିକ ଅନୁଷ୍ଠାନ ପକ୍ଷରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ନମସ୍କାର ସମସ୍ତଙ୍କୁ। ମୋର ଜର୍ମାନୀ ସେଲ୍ ଟ୍ୟୁମର୍ କ୍ୟାନ୍ସର ମୋତେ ଜଡ଼ିତ ହେଇଛି। ମୋର ଏବେ ଏବେ ସର୍ଜରୀ ହେଇଛି ଆଉ ମୁଁ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋତେ ଯେଉଁ ସହଯୋଗ କରୁଛନ୍ତି ଆଉ ସହଯୋଗର ହାତ ବଢ଼େଇଛନ୍ତି। ଆଉ ମୁଁ ଖୁସି ଯେ କି ଏମାନଙ୍କ ପାଇଁ ମୁଁ ଆଜି କିଛି ବାଟ ଆଗେଇ ଚାଲିଛି ଆଉ ମୁଁ କିଛି କରିବା ପାଇଁ ଚାହୁଁଛି, ଆଗକୁ କିଛି ଯିବା ପାଇଁ ଚାହୁଁଛି। ସେଥିପାଇଁ ଆଉ ଆପଣମାନଙ୍କ ସହଯୋଗ ମୋତେ ଜରୁରୀ ଆଉ ମୁଁ ଚାହୁଁଛି ଆପଣମାନଙ୍କ ସହିତ ଏମିତି ଜଡ଼ିତ ରୁହନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବା ପାଇଁ ସହଯୋଗ ହାତ ବଢ଼ାଇଥାନ୍ତୁ ଆଉ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବା ପାଇଁ ଚେଷ୍ଟା କରିବି। ରିଚ୍ ଲାଇଫ୍ସର ସଦସ୍ୟ ଯୁବ କବି ଧୀରେନ୍ଦ୍ର ମଲ୍ଲିକ, ନୃତ୍ୟ ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ଯୁବ ନେତା ଅବିନାଶ ମଲ୍ଲିକ, ସମାଜସେବୀ ଲକ୍ଷ୍ମଣ ମଲ୍ଲିକ, ବିକ୍ରମ ବେହେରା ଉପସ୍ଥିତ ରହି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ।